ଜେଜେମା ପ୍ରକୃତ ଭଲ ପାଇବାର ମାନେ କ'ଣ? ଏହି ବିଷୟକୁ ନେଇ ମୁଁ ଗୋଟିଏ କାହାଣୀ କହୁଛି, ଶୁଣୁ। ହରେକୃଷ୍ଣ ବାବୁଙ୍କର ପତ୍ନୀ ଓ ଦୁଇ ପୁଅଙ୍କୁ ନେଇ ଏକ ଛୋଟ ପରିବାରଟିଏ ବହୁ ହସଖୁସିରେ କିଛି ଦିନ କଟିଗଲା। ଦୈବାତ୍ ଦୁର୍ଘଟଣାରେ ହରେକୃଷ୍ଣ ବାବୁ ଆରପାରିକୁ ଚାଲିଗଲେ। ଯିବା ସମୟରେ ତାଙ୍କ ପତ୍ନୀଙ୍କୁ କହିଲେ, ପ୍ରିୟେ, ଯେତେ କଷ୍ଟ ପଡ଼ୁ ପଛେ ପିଲା ଦୁଇଜଣଙ୍କୁ ମଣିଷ କରିବ। ଦୀର୍ଘ 25 ବର୍ଷ ପରେ ବଡ଼ ପୁଅ ବିଶ୍ୱଜିତ ଜଣେ ପ୍ରଖ୍ୟାତ ଡାକ୍ତର, ସାନ ପୁଅ ଇନ୍ଦ୍ରଜିତ ଜଣେ ବିଶ୍ୱବୈଜ୍ଞାନିକ ହୋଇ ବାହାରିଲେ। ବଡ଼ ପୁଅର ବିବାହ ଏକ ଶିଳ୍ପପତିର ଝିଅ ସହିତ କରାଇଲେ, କିନ୍ତୁ ସେହି ଝିଅର ଇଚ୍ଛା ନଥିଲା ଯେ ବିଶ୍ୱଜିତଙ୍କୁ ବିବାହ କରିବା ପାଇଁ, କାରଣ ସେ ଅନ୍ୟ ଏକ ପୁଅକୁ କଥା ଦେଇଥିଲା। ତେଣୁ ସେ ବିବାହ ପରଠାରୁ ଝିଅର ଲକ୍ଷ୍ୟ ଥିଲା ଯେ ମୁଁ ଏମିତି ଏକ ପରିସ୍ଥିତି ତିଆରି କରିବି ବିଶ୍ୱଜିତ ମୋତେ ଛାଡ଼ପତ୍ର ଦେଇଦେବେ। ଏବଂ ପରିସ୍ଥିତି ମଧ୍ୟ ସୃଷ୍ଟି କଲା। ତା'ର ଚାଲିଚଳନ, ଖାଦ୍ୟପେୟ, ବେଶପୋଷାକ ଠାରୁ ଆରମ୍ଭ କରି ଶାଶୁଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛେଇ ନଥିଲେ। ଶିଳ୍ପପତିର ଝିଅ ଅମ୍ବିକା ପର୍ବପର୍ବାଣୀ ପଡ଼ିଲେ କୁକୁଡ଼ା ମାଂସ ରାନ୍ଧି ଖାଆନ୍ତି। ଅମ୍ବିକା ସର୍ଟ ପ୍ୟାଣ୍ଟ ଓ ସାର୍ଟ ପିନ୍ଧି ବାହାରକୁ ଯାଆନ୍ତି। ଏହିସବୁ ଦେଖି ସହିପାରନ୍ତିନି ବିଶ୍ୱଜିତଙ୍କ ମା ପଦ୍ମା, କାରଣ ସେ ପିଲାଙ୍କୁ ସଂସ୍କାର ଶିଖାଇ ଭଲ ମଣିଷ କରିଛନ୍ତି। ତାଙ୍କ ମନରେ କେତେ ଆଶା, କେବେ ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି ମା ଓ ପିଲା ଦୁହେଁ। ଅମ୍ବିକାଙ୍କର ସବୁ ଖରାପ ଆଚରଣକୁ ସହି ଯାଆନ୍ତି। ଏମିତି ଏକ ଦିନ ଆସିଲା, ଅମ୍ବିକା ଭାବିଲା, ଏତେ ଦୁଃସହ କାର୍ଯ୍ୟ ପରେ ବି ବିଶ୍ୱଜିତ ମୋତେ ଛାଡ଼ପତ୍ର ଦେଉନାହାନ୍ତି, ମୁଁ ଇନ୍ଦ୍ରଜିତଙ୍କୁ ମାରିଦେବି ଭାବି ତାଙ୍କୁ କ୍ଷୀର ସହ ବିଷ ମିଶାଇ ପିଇବାକୁ ଦିଅନ୍ତେ ଇନ୍ଦ୍ରଜିତ ଖୁସିରେ ତାଙ୍କ ହାତରୁ କ୍ଷୀର ଗ୍ଲାସଟିକୁ ପିଇଦେଲେ। ଇନ୍ଦ୍ରଜିତ ବିଷ ମିଶା କ୍ଷୀର ପିଇ ମରିଗଲେ। ପୋଲିସ ଅମ୍ବିକାକୁ ଆରେଷ୍ଟ କରିବାକୁ ଆସିବାରୁ ବିଶ୍ୱଜିତ ତାଙ୍କୁ ନିର୍ଦ୍ଦୋଷ କହି ବଞ୍ଚାଇ ଦେଲେ। ଦିନେ ବସି ଅମ୍ବିକା ଭାବିଲା, ମୁଁ ଏତେ କାର୍ଯ୍ୟ କଲା ପରେ ବି ବିଶ୍ୱଜିତ ମୋତେ ଦୁଃଖ ଦେଇନାହାନ୍ତି, କିନ୍ତୁ ମୁଁ ତାଙ୍କୁ ବାରମ୍ବାର ଦୁଃଖ ଦେଉଅଛି। ତାଙ୍କ ଭିତରେ ପରିବର୍ତ୍ତନ ଆସିଲା। ସେ କୁଳବୋହୂର ଆଚରଣ କରି ଶାଶୁଙ୍କ ନିକଟରେ କ୍ଷମା ମାଗିଲେ ଏବଂ ଶାଶୁ ମଧ୍ୟ କ୍ଷମା କରିଦେଲେ। ଏହି କାହାଣୀରୁ କ'ଣ ଶିଖିଲୁ କହିଲୁ? ଏହି କାହାଣୀରୁ ଏହା ଶିଖିଲି ଯେ ଯେଉଁ ମଣିଷ ଆମ ଖରାପ ଅଭ୍ୟାସକୁ ନେଇ ଭଲ ପାଇପାରିଲା ବା ଆମକୁ ପରିବର୍ତ୍ତନ କରିପାରିଲା, ତାହାକୁ ପ୍ରକୃତ ପ୍ରେମ କହିବା।